ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ବୁଲିବାକୁ ଯିବା। ଏହା ହେଉଛି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲର ଏକ ଅଂଶ ଯାହା ଏକା ସମୟରେ ଆୟୋଜିତ କରାଯାଏ। ଏହି ଫେଷ୍ଟିଭାଲରେ ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବାଲୁକା ଶିଳ୍ପୀଙ୍କ କଳା ଓ ପ୍ରତିଭାକୁ ଦେଖିପାରିବେ। ଫୁଲ ଆସିବ ବ୍ଲଗ୍ କରୁଛି ଟିକେ ହୋଇଥାନ୍ତେ ଗରମ ଲାଗିଲା।
Thank you.
ଏଇଟା ନୂଆଟା ନୂଆ ଜିନିଷରେ ସେମିତି ରହିବ।